please then arrest. Riyaz. Riyaz mo kotha sun. Riyaz mo kotha ka sun. Riyaz tote to bhai nahi mo. না ମୁଁ ତ ଆରେଷ୍ଟ କରିପାରିବିନି କାହିଁକି ଆରେଷ୍ଟ କରିପାରିବନି କାହିଁକି ଆରେଷ୍ଟ କରିପାରିବନି ତାହେଲେ ମୁଁ କହିବି ତମେ ତମ ବନ୍ଧୁ କାମର ପାଗଳ ହୋଇ ତମେ ସମ୍ପର୍କ କରି ଯାଉଛ ପୋଲିସର ପଦ ମର୍ଯ୍ୟାଦାକୁ ତମେ ଅସମ୍ମାନ କରୁଛ ମୁଁ ତତେ ଆରେଷ୍ଟ କରିବି ହେଲେ ମଉସାଙ୍କ ମତାମତ ନେଲା ପରେ ମଉସା ଆପଣ କୁହନ୍ତୁ ଆପଣଙ୍କ ଭିତରେ ପ୍ରକୃତ ଅପରାଧ କିଏ କୁହନ୍ତୁ ମଉସା ଆପଣଙ୍କ ଭିତରେ ପ୍ରକୃତ ଅପରାଧ କିଏ କୁହନ୍ତୁ ମଉସା ପ୍ରତିଦିନ ସକାଳୁ ମୁଁ ମୋ ପିଲାମାନଙ୍କୁ ଶିଖାଏ ସତ କହିବାକୁ କିଏ ଡରିବି ସତ କହି ପଛେ Bapak